ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣଙ୍କୁ କଟକରୁ କୋଭିଡ୍ ସ୍ଥିତି ସମ୍ପର୍କରେ ବିବରଣୀ ଦେବା ପାଇଁ ଚାହୁଁଛି। କଟକରେ ଆଜିକା ଡେଟ୍ରେ 3685 ଆକ୍ଟିଭ୍ କେସେସ୍ ଅଛନ୍ତି। ତା ଭିତରେ ଆମେ ଦେଖୁଛୁ ଯେ 88% କେସେସ୍ ହୋମ୍ ଆଇସୋଲେସନ୍ରେ ରହୁଛନ୍ତି। ତା ମାନେ ଯେ ତାଙ୍କୁ ଇଦର ମାଇଲ୍ଡ ସିମ୍ପଟମ୍ ଅଛି ବା ସେମାନେ ଏସିମ୍ପ୍ଟୋମାଟିକ୍ ଅଛନ୍ତି, ତାଙ୍କୁ ବେଶୀ କିଛି ସିମ୍ପଟମ୍ ନାହିଁ। ସେହିସବୁ କେସ୍ ଯେଉଁମାନେ ଅଛନ୍ତି ତାଙ୍କୁ ଆମେ ଘରେ ରଖିକି ଯେତେବେଳେ ଟ୍ରିଟମେଣ୍ଟ କରୁଛୁ ଆମେ ଦେଖୁଛୁ ଯେ ତାଙ୍କର ସ୍ଥିତିଟା ଇମ୍ପ୍ରୁଭ୍ ସେତେବେଳେ ହିଁ ହୋଇଯାଉଛି। ତାଙ୍କର ମନିଟରିଂଟା ଗୋଟେ ପ୍ରାଇମେରୀ ହେଲ୍ଥ ସେଣ୍ଟର ଯେଉଁ ଅଛି ସେଇଠି RRT ଅଛନ୍ତି, ରାପିଡ୍ ରେସ୍ପନ୍ସ ଟିମ୍। ସେଇ ଯେଉଁ ଟିମ୍ ମାନେ ଅଛନ୍ତି ସେମାନେ କ'ଣ କରନ୍ତି ଯେ ପ୍ରତି କେସ୍କୁ ଦେଖୁଛନ୍ତି ଯେ ସେଇଟା ଲୋ ରିସ୍କ ଅଛି କି ହାଇ ରିସ୍କ ଅଛି। ଯଦି ସେଇଟା ଲୋ ରିସ୍କ ଅଛି ତ ତାଙ୍କୁ ନର୍ମାଲ ଟ୍ରିଟମେଣ୍ଟ କରାହୁଏ। ଯେତେବେଳେ ହାଇ ରିସ୍କ କେସ୍ ଅଛି, କିଛି କୋମର୍ବିଡିଟି ଅଛି ବା ତାଙ୍କର ସିମ୍ପଟମ୍ ଟିକେ ବେଶୀ ରହୁଛି, ତାଙ୍କୁ ଆଉ ରିଗରସ୍ଲି ମନିଟର କରାହୁଏ। ତାଙ୍କୁ ଦେଖାଯାଏ ଯେ ୱେଦର ତାଙ୍କୁ ଆଉ କିଛି କନ୍ସଲଟେସନ୍ରୁ ଦରକାର କି, ତାଙ୍କର ସିଫ୍ଟିଂରୁ ଦରକାର ପଡ଼ୁଛି କି, ତାଙ୍କୁ ଯଦି ଫାଭିପିରାଭିର ଦରକାର ତ ସେଇଟା ବି ଦିଆଯାଉଛି। ତ ସେହି ହିସାବରେ ଗୋଟେ ଆମେ ନେଟୱାର୍କ କରିକି ତାଙ୍କର ଫଲୋଅପ୍ଟା କରୁଛୁ ହୋମ୍ ଆଇସୋଲେସନ୍ ପେସେଣ୍ଟସ୍ରୁ। ଯେତେବେଳେ ଯଦି କିଏ ଅଛନ୍ତି ଯେ ଯାହାରୁ ହୋମ୍ ଆଇସୋଲେସନ୍ରୁ ଫେସିଲିଟିଟା ନାହିଁ ବା ତାଙ୍କୁ ମାଇଲ୍ଡ ସିମ୍ପଟମ୍ ହେଉଛି, ତାଙ୍କୁ ଆମେ କୋଭିଡ୍ କେୟାର ସେଣ୍ଟରକୁ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମ ପାଖରେ ସଫିସିଏଣ୍ଟ ନମ୍ବର ଅଫ୍ ବେଡ୍ସ ଅଛି କୋଭିଡ୍ କେୟାର ସେଣ୍ଟରରେ। ଆମର ଯେଉଁ ଅକ୍ୟୁପେନ୍ସିଟା ଅଛି ସେଇଟା 40-50% ଭିତରେ ହିଁ ରହୁଛି ଖାଲି କୋଭିଡ୍ କେୟାର ସେଣ୍ଟରରେ। ତ ଆମେ କୋଭିଡ୍ କେୟାର ସେଣ୍ଟରରେ ବି ଅକ୍ସିଜେନ୍ ସପୋର୍ଟ ରଖିଛୁ। ସେତେବେଳେ ଯେତେବେଳେ କିଛି ଅସୁବିଧା ହେଉଛି ବା ଯଦି କାହାକୁ ଇମିଡିଏଟ୍ ସପୋର୍ଟ ଦରକାର ପଡ଼ୁଛି, ଆମ ଟ୍ରେନ୍ଡ ହେଲ୍ଥ ଷ୍ଟାଫ୍ ଅଛନ୍ତି ସେଇଠି, ଯେଉଁମାନେ ଏନ୍ସିଓର କରୁଛନ୍ତି ଯେ ଇମିଡିଏଟ୍ଲି ଅକ୍ସିଜେନ୍ ସପୋର୍ଟଟା ଦିଆଯାଉଛି। ତାପରେ ଯେତେବେଳେ ଆମେ ଦେଖୁଛୁ ଯେ କିଛି କିଛି କେସେସ୍ ଅଛନ୍ତି ଯାହାକୁ ସିଫ୍ଟିଂରୁ ଦରକାର ପଡ଼ୁଛି, ତାଙ୍କୁ ଆମେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରେ ସିଫ୍ଟ କରୁଛୁ। ଆଜିକା ଡେଟ୍ରେ ଆମେ ଦେଖୁଛୁ ଯେ ଯେତେବେଳେ ସିଫ୍ଟିଂଟା ଆରାଉଣ୍ଡ 10% ରହୁଛି, 10% ଭିତରେ ଆରାଉଣ୍ଡ 3% ଲୋକ ICUକୁ ଯାଉଛନ୍ତି। ICU ବି ଆମ ପାଖରେ ଏବେ ଯେଉଁ ପୋଜିସନ୍ଟା ଅଛି, ଆମର ଟୋଟାଲ୍ ବେଡ୍ସ କଟକରେ 1200 ବେଡ୍ସ ଅଛି ଇନକ୍ଲୁଡିଂ SCB, ଆଉ ସେଇଠି 300 ICU ବି ଅଛି। ଯେଉଁଟା ଆମର ଏବେରୁ ଅଭିଜ୍ଞତା ଅଛି ଯେ ICU ଉପରେ ପ୍ରେସରଟା ଟିକେ ରହୁଛି, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ ଯେ ବେଶୀ ଆଉ ପ୍ରାଇଭେଟ୍ ହସ୍ପିଟାଲ୍ସକୁ ବି ଇନଭଲ୍ଭ କରିବା, ଆଉ SCBରୁ ଯେଉଁ କାପାସିଟିଟା ଅଛି ସେଇଟାକୁ ଏକ୍ସପ୍ୟାଣ୍ଡ କରିବା। SCBରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100-bedded ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100-bedded ସେଟଅପ୍ରେ 41 ICU ଆଉ 40 HDU ରହିବ। ସେଇଠୁ ଆମେ ଏନ୍ସିଓର କରିପାରିବା, କାହିଁକି ଆପଣ ଜାଣିଛନ୍ତି ଯେ SCBରେ ଖାଲି SCBରୁ ଡିରେକ୍ଟ ନିଜରୁ ପେସେଣ୍ଟସ୍ ଆସୁନାହାନ୍ତି, ଅନ୍ୟ DHHଠୁ ବି ରେଫର ହୋଇକି ଲୋକ ଆସୁଛନ୍ତି, ଅନ୍ୟ ଜିଲ୍ଲାଠୁ ବି ଲୋକ ଆସୁଛନ୍ତି। ତ SCBରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକରୁ ଆଖପାଖରୁ ଯେଉଁ ଜିଲ୍ଲାଗୁଡ଼ା ଅଛି ତାଙ୍କୁ ବି ଆମେ ହେଲ୍ପ କରିପାରିବୁ। ସେଇଟା ଆମର ଏବେ ଫୋକସ୍ ରହୁଛି। ଆମେ ଯେତେବେଳେ ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲକୁ ସିଫ୍ଟିଂଟା କରାଉଛୁ, ଆମେ ସେଇଟା ଆମର କଣ୍ଟ୍ରୋଲ୍ ରୁମ୍ ଥ୍ରୁ କରାଉଛୁ। ଆମ କଣ୍ଟ୍ରୋଲ୍ ରୁମ୍ରେ ଡେଡିକେଟେଡ୍ ଡକ୍ଟର୍ସ ଅଛନ୍ତି, ପାରାମେଡ଼ିକାଲ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ 24/7 କାମ କରୁଛନ୍ତି। ଆମର କୋଭିଡ୍ କଣ୍ଟ୍ରୋଲ୍ ରୁମ୍ରୁ ଯେଉଁ ଜେନେରାଲ୍ ନମ୍ବର୍ଟା ଅଛି, ଜେନେରାଲ୍ କୋଭିଡ୍ କଣ୍ଟ୍ରୋଲ୍ ରୁମ୍ ନମ୍ବର, ସେଇଟା ହେଲା 7077775555 7077775555। ଏଇଠି ଆପଣ ଯେଉଁ ଜେନେରାଲ୍ କ୍ୱେରିଜ୍ ଅଛି କୋଭିଡ୍ ରିଲେଟେଡ୍, ଟେଷ୍ଟିଂ ହେଉ କି ଆପଣର କିଏ ପଜିଟିଭ୍ ବାହାରିଛନ୍ତି, ତାଙ୍କର ହୋମ୍ ଆଇସୋଲେସନ୍ ଅଛି ବା ସିଫ୍ଟିଂ ଅଛି, ସେସବୁ କହିପାରିବେ। ପ୍ଲସ୍ ଆମେ ଦେଖୁଛୁ ଯେ ଯେତେବେଳେ ହୋମ୍ ଆଇସୋଲେସନ୍ର ନମ୍ବର୍ଟା ଏତେ ହାଇ ରହୁଛି, ଆମକୁ ଗୋଟେ ଅଲଗା ଯେତେବେଳେ ଆମେ ସିଫ୍ଟିଂ ପାଇଁ ଏମର୍ଜେନ୍ସି ନମ୍ବର୍ ରଖୁଛୁ ସେଇଟା ଆମକୁ ୟୁଜ୍ଫୁଲ୍ ହେଉଛି। ତ ଆମେ ଗୋଟେ ଏମର୍ଜେନ୍ସି SOS ନମ୍ବର୍ ରଖିଛୁ, ଯେଉଁଟା ଗୋଟେ ଟୋଲ୍ ଫ୍ରି ନମ୍ବର୍ ଅଛି। ସେଇ ନମ୍ବର୍ଟା ହେଲା 1800-345-8289। ମୁଁ ଆଉ ଥରେ କହୁଛି 1800-345-8289। ମୁଁ ଅନୁରୋଧ କରୁଛି ଯେ ଆପଣ ଏଇ ନମ୍ବର୍ରେ ସେତେବେଳେ ହିଁ କଲ୍ କରିବେ ଯେତେବେଳେ ଗୋଟେ ଇମର୍ଜେନ୍ସି ହେବ। ତ ଆମେ ଏଇ ନମ୍ବର୍ଟାକୁ ଚେଷ୍ଟା କରୁଛୁ ସଦାବେଳେ ଫ୍ରି ରଖିବା ପାଇଁ। ଯେତେବେଳେ ଆମେ ଖବର ପାଉଛୁ ଯେ ଗୋଟେ ଟ୍ରାନ୍ସଫର୍ କରିବାର ଅଛି, ଗୋଟେ ସିଫ୍ଟିଂ ବାକି ଅଛି, ସେତେବେଳେ ଆମେ ଇମିଡିଏଟ୍ଲି ଆମ ଆମ୍ବୁଲାନ୍ସ ପଠାଇକି ତାଙ୍କର ସିଫ୍ଟିଂଟା କରୁଛୁ। ଏବେ ଆମ ପାଖରେ 2 ALS ଆମ୍ବୁଲାନ୍ସ ବି ଅଛି, ଯେଉଁଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଆମ୍ବୁଲାନ୍ସ ଅଛି, ଯେଉଁଠି ଭେଣ୍ଟିଲେଟର୍ ଫେସିଲିଟି ବି ଅଛି। ତ ଯଦି କାହାକୁ ହାଇ ଫ୍ଲୋ ଅକ୍ସିଜେନ୍ ଦରକାର ପଡ଼ୁଛି, ଆମେ ସେମିତି ପେସେଣ୍ଟସ୍କୁ ବି ଇଜିଲି ସିଫ୍ଟ କରିପାରୁଛୁ। ଆମେ ଏବେ ଦେଶରୁ ଅଲଗା ଅଲଗା ଜାଗାରେ ଦେଖୁଛୁ ଯେ ଅକ୍ସିଜେନ୍ ପାଇଁ ଡିମାଣ୍ଡ ରହୁଛି, ସେଇଟା ଦେଖିକି ଆମେ ବି ଆମର ଅକ୍ସିଜେନ୍ ଆସେସମେଣ୍ଟଟା କରିଛୁ। ଆମ ପ୍ରତିଟା ଡେଡିକେଟେଡ୍ କୋଭିଡ୍ ହସ୍ପିଟାଲରୁ ଅକ୍ସିଜେନ୍ ସପ୍ଲାଇ ଚେନ୍ଟାକୁ ଆମେ ପୁରା ଧ୍ୟାନରେ ରଖୁଛୁ। ସେଇଠି ରିଫିଲିଂ ପାଇଁ ଆମର ଏଠି ଯେଉଁମାନେ ଭେଣ୍ଡର୍ସ ଅଛନ୍ତି ତାଙ୍କ ସାଥେ ଆମେ ଟଚ୍ରେ ଅଛୁ, ଆଉ ରିଫିଲିଂଟା ଆମେ ଟାଇମ୍ ବାଉଣ୍ଡ ମ୍ୟାନର୍ରେ କରାଉଛୁ।
ଏବେ ସୁଦ୍ଧା ଅକ୍ସିଜେନ୍ରୁ କିଛି ଆମକୁ ଅସୁବିଧା ପଡ଼ିନି। ତାପରେ ମୁଁ ଗୋଟେ ନିବେଦନ କରିବାକୁ ଚାହିଁବି ସମସ୍ତଙ୍କୁ, ଆମେ ଦେଖୁଛୁ ଯେ କିଛି କେସେସ୍ରେ ଯେତେବେଳେ ଜ୍ୱର ହେଉଛି, ଥଣ୍ଡା ହେଉଛି, କାଶ ହେଉଛି, ବହୁତ ଲୋକ ଭାବୁଛନ୍ତି ଯେ ଏଇଟା ଖାଲି ନର୍ମାଲ ଜ୍ୱର ଅଛି, ଆମେ କିଛି କରିବା ନାହିଁ, ତିନି ଦିନ ଦେଖିବା, ଚାରି ଦିନ ଦେଖିବା, ତାପରେ ଦେଖିବା। ସେମିତି ହେଲେ କ'ଣ ହେଉଛି, ଆମେ ଯେତେବେଳେ ଟେଷ୍ଟ ରିପୋର୍ଟଟା ପାଉନୁ, ଆମର ଟ୍ରିଟମେଣ୍ଟଟା ଷ୍ଟାର୍ଟ ହେବା ପାଇଁ ଡିଲେ ହୋଇଯାଉଛି। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣମାନେ ଯଦି ଜଲ୍ଦି ଟେଷ୍ଟିଂ କରିବେ, ଜଲ୍ଦି ରିପୋର୍ଟ ଆଣିବେ, ତ ଆମେ ଜଲ୍ଦି ଟ୍ରିଟମେଣ୍ଟଟା ଷ୍ଟାର୍ଟ କରିପାରିବୁ। ଆଉ ଯେଉଁ ଆମ ଡକ୍ଟର୍ସମାନେ ଆମକୁ କହନ୍ତି ଯେ ଯେତେବେଳେ ଟ୍ରିଟମେଣ୍ଟଟା ଜଲ୍ଦି ଷ୍ଟାର୍ଟ ହେଉଛି, ଆମେ ବେଟର୍ ରେଜଲ୍ଟ ପାଉଛୁ। ଆଉ ଯଦି ଆପଣ ମାନି ନିଅନ୍ତୁ ଯେ ଟେଷ୍ଟ ରିପୋର୍ଟଟା ୱେଟିଂ ଅଛି, ଆପଣ ଟେଷ୍ଟ ରିପୋର୍ଟଟା ଆସିନି ବା ଆଣ୍ଟିଜେନ୍ରେ ନେଗେଟିଭ୍ ଆସିଲା, କିନ୍ତୁ ଆପଣ ଯଦି ସିମ୍ପଟମ୍ ରହୁଛି, ତ ବି ଆପଣ ଆମକୁ ଜଣାନ୍ତୁ। ଆମେ କୋଭିଡ୍ ହସ୍ପିଟାଲରେ ସସ୍ପେକ୍ଟ ହିସାବରେ ବି ଆଡମିସନ୍ କରାଉଛୁ। ତ ଯେତେବେଳେ ସିମ୍ପଟମ୍ସ ଆସୁଛି, ଆପଣ ଇମିଡ଼ିଏଟଲି ଟେଷ୍ଟିଂ କରାନ୍ତୁ, ବା ଯଦି ଦେହ ଖରାପ ଲାଗୁଛି, ଆମର ଇମର୍ଜେନ୍ସି SOS କଣ୍ଟ୍ରୋଲ ରୁମ୍ ନମ୍ବରରେ ଫୋନ୍ କରିକି ଆମକୁ ଜଣାନ୍ତୁ। ଆମେ ନିଶ୍ଚୟ ପଦକ୍ଷେପ ନେଇକି ଆପଣଙ୍କୁ ଇମିଡ଼ିଏଟ୍ କେୟାର ନେବୁ। ଆଉ ଗୋଟେ ଇସ୍ୟୁ ଯେଉଁଟା ଥିଲା, ସେଇଟା ଯେଉଁ ଭ୍ୟାକ୍ସିନେସନ୍ରୁ ପ୍ରଶ୍ନଟା ଯେତେବେଳେ ଆସୁଛି, ଆମେ ଯେତେ ଆମର ଲିମିଟେଡ୍ ସପ୍ଲାଇ ଆସିଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଥ୍ରୁ କୋଭିଶିଲ୍ଡରୁ, ସେଇଟାକୁ ଆମେ ଏବେ ପ୍ରାୟୋରିଟାଇଜ୍ କରିବାର ଚେଷ୍ଟା କରୁଛୁ। ଆମର ଏଇଠି 45+ ଆଉ 60+ ଯେଉଁମାନେ ଅଛନ୍ତି, ବା ଯେଉଁମାନେ ହେଲ୍ଥ କେୟାର ୱାର୍କର୍ସ ଅଛନ୍ତି ବା ଫ୍ରଣ୍ଟଲାଇନ୍ ୱାର୍କର୍ସ ଅଛନ୍ତି, ଯେଉଁମାନେ ଫର୍ଷ୍ଟ ଡୋଜ୍ ନେଇ ସାରିଛନ୍ତି, ଆଉ ତାଙ୍କର 6 weeks ପରେ ତାଙ୍କର ଯେଉଁ ସେକେଣ୍ଡ ଡୋଜ୍ଟା ଡ୍ୟୁ ଅଛି। ତ ଆମେ ଏବେ ଟ୍ରାଏ କରୁଛୁ ଯେ ଆମର ଯେଉଁ ଲିମିଟେଡ୍ ସପ୍ଲାଇଟା ଅଛି, ସେଇଟା ଆମେ ସେକେଣ୍ଡ ଡୋଜ୍ଟା ପାଇଁ ପ୍ରାୟୋରିଟାଇଜ୍ କରିବୁ। ଆମେ ଏଇ ଯେଉଁ ଷ୍ଟକ୍ଟା ଅଛି ଆରାଉଣ୍ଡ ଆଜି ଆଉ ଆସନ୍ତା ମନ୍ଡେ ଟ୍ୟୁଜ୍ଡେ ଆମେ ଚେଷ୍ଟା କରିବୁ ଯେ ସେଇଟାକୁ ସାଚୁରେଟ୍ କରିବୁ। ତ ମୁଁ ସମସ୍ତଙ୍କୁ ନିବେଦନ କରିବି ଯେ ଆପଣ ଯଦି ସେକେଣ୍ଡ ଡୋଜ୍ ଆପଣ ଡ୍ୟୁ ଅଛି, ତ ହିଁ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟର୍କୁ ଯାଆନ୍ତୁ। ଆଉ ଭ୍ୟାକ୍ସିନେସନ୍ ସେଣ୍ଟର୍ରେ ଆମେ ଗହଳି କରିବା ନାହିଁ, ଆମେ ଚେଷ୍ଟା କରିବା ଯେ ଦୂରେ ଦୂରେ ରହିକି ସମସ୍ତେ ଗୋଟେ ଶୃଙ୍ଖଳା ମେଣ୍ଟେନ୍ କରିକି ଆମେ ଚାଲିବା। କାହିଁକି ଭ୍ୟାକ୍ସିନ୍ ଆସିବ, ଆମ ପାଖରେ ନିଶ୍ଚୟ ଆସିବ, ଆମେ ଖାଲି ଗୋଟେ ଦୁଇ ଦିନ ୱେଟ୍ କରିଯିବା, ସେଇଟା ଆସିକି ଆମେ ଶୃଙ୍ଖଳିତ ଭାବରେ ସେଇଟାକୁ ଦେବା। ଆମେ ଏକ୍ସପେକ୍ଟ କରୁଛୁ ଯେ ଆସନ୍ତା ୱିକ୍ରେ ଯଦି ଆମର ସଫିସିଏଣ୍ଟ ଭ୍ୟାକ୍ସିନ୍ ରହିବ, ଆମେ 18-44 ବି ଷ୍ଟାର୍ଟ କରିପାରିବୁ। ସେଇଟା ଉପରେ ଆମେ ସୂଚନା ଆପଣଙ୍କୁ ଆସନ୍ତା ୱିକ୍ରେ ନିଶ୍ଚୟ ଦେବୁ। ଗୋଟେ ଜିନିଷ କିଛି କିଛି ସମୟରେ କନଫ୍ୟୁଜନ୍ ହେଉଛି, ମୁଁ ଦେଖୁଛି ଭ୍ୟାକ୍ସିନେସନ୍ ସେଣ୍ଟର୍ରେ ଯେତେବେଳେ ମୁଁ ଯାଏ, ଯେ ପୁରୁଣା ଯେଉଁ ଭ୍ୟାକ୍ସିନ୍ଟା ଯେତେବେଳେ ଦିଆ ହୋଇଥିଲା ଫାର୍ଷ୍ଟ ଡୋଜ୍ଟା, ସେତେବେଳେ ସୂଚନା ଥିଲା ଯେ 28 days ପରେ ସେଇଟା ଦିଆହେବ। ସେମିତି ଭାବରେ ଗୋଟେ ମେସେଜ୍ ବି ଆସିଥିଲା ଯେ 28 days ପରେ ଦିଆହେବ, କିନ୍ତୁ ତାପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ ଇନ୍ଷ୍ଟ୍ରକ୍ସନ୍ ଚେଞ୍ଜ ହେଲା, ଆଉ ଆକର୍ଡ଼ିଂଲି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ଇନ୍ଷ୍ଟ୍ରକ୍ସନ୍ ବି ଚେଞ୍ଜ ହେଲା ଯେ 6 weeks ପରେ ସେଇଟା ଦିଆଯିବ। ତ ଆପଣଙ୍କୁ କାଇଣ୍ଡଲି ମୁଁ ରିକ୍ୱେଷ୍ଟ କରୁଛି ଯେ ଆପଣ ସେଇଟା ମାନିକି ଚାଲନ୍ତୁ। ଏଇଟା ନୂଆ ଯେଉଁ ସାଇଣ୍ଟିଫିକ୍ ଏଭିଡେନ୍ସ ଏଇଟା ଦେଖାଇଛି ଯେ 6 weeks ପରେ ସେଇଟାକୁ ଦିଆଯାଏ, ମାନେ 42-45 days ଯେଉଁଟା ଅଛି। ତ ସେଇ ହିସାବରେ ଆପଣ ଭ୍ୟାକ୍ସିନେସନ୍ ସେଣ୍ଟର୍କୁ ଆସନ୍ତୁ। ଏବେ ଆମର ଆଉ ଗୋଟେ ଜିନିଷ ଯେଉଁଟା ଆମେ ଦେଖୁଛୁ ଯେ ଲକ୍ଡାଉନ୍ ଚାଲିଛି, ଆମର ଯେଉଁ ମୁଭମେଣ୍ଟ ଅଛି ତା ଉପରେ ରେଷ୍ଟ୍ରିକ୍ସନ୍ ଅଛି, କଟକଣା ଅଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣ ଏଇ ସମୟଟାରୁ ଲାଭ ନେଇକି ଆମକୁ ଏଇ ସଂକ୍ରମଣଟା କମ୍ କରିବା ପାଇଁ ହେଲ୍ପ କରନ୍ତୁ। କାହିଁକି ଯେତେବେଳେ ଆମେ ଏଇ ସମୟଟାରେ ଘରେ ରହିବା, ତ ଆମେ ଏନ୍ସିଓର କରିବା ଯେ ଏ ଯେଉଁ ଚେନ୍ଟା ଅଛି ସେଇଟା ବ୍ରେକ୍ ହେବ। ଆମେ ଗହଳିରୁ ଜାଗାକୁ ଯିବାନି, ଆମ ପାଖରେ ଯେଉଁ ଗୋଟେ 6 ଘଣ୍ଟାରୁ ୱିଣ୍ଡୋ ଅଛି ଏସେନ୍ସିଆଲ୍ ଜିନିଷ କିଣିବା ପାଇଁ, ତା ମାନେ ଏଇଟା ନୁହେଁ ଯେ ଆମେ ବାହାରକୁ ଯିବା। ଆମେ ଚେଷ୍ଟା କରିବା ଯେ ଯେତେ କମ୍ ପାରିବା ବାହାରକୁ ଯିବା, ନିଜ ଘରରୁ ଆଖପାଖଠୁ ଜିନିଷ କିଣିବା। ଏମିତି ଦରକାର ନାହିଁ ଯେ ଆମେ ଯାଇକି ଛତ୍ରବଜାରଠୁ ହିଁ ପନିପରିବା କିଣିବାର ଅଛି, ଆମର ଘର ପାଖରେ ବି ଯେଉଁ ପନିପରିବାର ଦୋକାନ ଅଛି ଆମେ ସେଇଠି ଯାଇକି ବି କିଣିପାରିବା। ତ ଯେଉଁ ଏସେନ୍ସିଆଲ୍ ରିକ୍ୱାୟାରମେଣ୍ଟ ଅଛି ସେଇଟା ଆପଣ ନିଜ ଘରରୁ 500 meters ଭିତରଠୁ କରନ୍ତୁ। ଆମେ ବି ଏନ୍ସିଓର କରୁଛୁ ଯେ ସେହି ସମୟରେ ମୁଭମେଣ୍ଟ ମିନିମମ୍ ହେଉ, କିନ୍ତୁ ଏଇଟାରୁ ଆମେ ଯେତେବେଳେ ସମସ୍ତେ ପାଳନ କରିବା, ତ ହିଁ ଆମକୁ ଲାଭଟା ମିଳିବ। ମୁଁ ଆଶା କରୁଛି ଯେ ଯଦି ଆମେ ଏସବୁ କଟକଣା ମାନିକି ଚାଲିବା, ତ ଆଗାମୀ ଦିନରେ ସଂକ୍ରମଣରୁ ଯେଉଁ ଏଇ ସଂକ୍ରମଣକୁ କମାଇବାରୁ ଆମର ଆଶା ଉଜ୍ଜଳ ରହିବ। ସମସ୍ତ କଟକବାସୀଙ୍କୁ ମୁଁ ଏଇ ନିବେଦନଟା କରିବାକୁ ଚାହିଁବି ଆଉ ଥରେ, ଯେ ଆମେ କୋଭିଡ୍ ଆପ୍ରୋପ୍ରିଏଟ୍ ବିହେଭିଅର୍ ମାନିବା, ମାସ୍କ ପିନ୍ଧିବା, ଗହଳିରୁ ଜାଗାରେ ଯିବାନି, ଆଉ ଯେତେବେଳେ ଆସନ୍ତା ସମୟରେ ଅଲଗା ଅଲଗା ଧର୍ମରୁ ଯଦି ପୂଜା ପାର୍ବଣ ଯେଉଁ ଆସିବ, ସେତେବେଳେ ଆମେ ସାମାଜିକ ସ୍ତରରେ ତାଙ୍କୁ ନ ମନାଇକି ତାଙ୍କୁ ଘର ଭିତରେ ରହିକି ମନାଇବା। ଆମେ ଦେଖୁଛୁ ଯେ କେତେବେଳେ, ଆଉ ଗୋଟେ ଜିନିଷ ଯେଉଁଟା ଅଛି ଯେ ଆମେ ଦେଖିଛୁ କେତେବେଳେ ଆମକୁ ଖବର ଆସୁଛି ଯେ ଆମର କାହାରୁ ଦେହ ଖରାପ ଅଛି, କାହାରୁ ସିଫ୍ଟିଂ ଦରକାର ଅଛି, ଆମକୁ ଅନ୍ୟ ଜିଲ୍ଲାଠୁ ବି ଖବର ଆସୁଛି, ସେତେବେଳେ ଆମେ ଯେତେବେଳେ ମୁଭମେଣ୍ଟଟା କରୁଛୁ, ଆମେ କଣ୍ଟ୍ରୋଲ ରୁମ୍ ଥ୍ରୁ କରୁଛୁ।
तो आमे देखुछु किछि केस रे इवन कम जहारु माइल्ड केस अछि बा माइल्डली सिम्टोमेटिक एसिम्टोमेटिक केसेस से माने भी शिफ्टिंग करबा पय चाहौ छथि। मु आपनकु गोटे जिनिस अनुरोध करबा पय चाहिबे जे आमे हॉस्पिटल बेड्स ता तांकु पय रखिबा जहाकु दरकार अछि। आमे जदि जो माने भलो अछन्ति तांकु भी शिफ्टिंग करबा स्टार्ट करबा तो आमो हेल्थ केयर सिस्टम उपरे प्रेशर पड़िबा। तो आपण काइंडली निजर हेल्थ को मॉनिटर करंतु आमो साथे टच रे रहंतु आ जदि देह खराब लागुछि तो आमको जनांतु आमे निश्चय शिफ्टिंग करबा। किंतु एटा डर आमो पाखरे रहिबा कथा नहि जे बेड नाही सफिशिएंट बेड अछि। आमे जेतेबेले आपणको दरकार पड़िबो सेटा आमे निश्चय आपणको अवेल कराइबो। आम पाखे एवं आईसीयू रो पोजिशन भी कम्फर्टेबल अच्छी एचडीयू रो पोजिशन भी कम्फर्टेबल अच्छी ऑक्सीजन बेड्स भी सफिशिएंट नंबर रे अच्छे। तो सेटा निश्चिंत तो रहंतु आम निश्चय भाव में सब पदक्षेप नौ आम एटा भी बुझुचु जे कटक जिला जोटा अच्छी सेटा गोटे रेफरल सेन्टर भी अच्छे जो आम एडजॉइनिंग कोस्टल जिला मैंने अच्छा जगत सिंहपुर हो केन्द्रापड़ा हो भद्रक हो अन्य जिला भी जो मैंने डीएचएच टू एससीबी को रेफर होती कटक को गोटे रेफरल सेन्टर भाया देखुं। तो सेटा पाई आम कटक निश्चय चेस्टा करूँ आउ आम हेल्थ फैसिलिटीज बढ़ावा आउ निश्चय आम आसंता समय लॉकडाउन जिते मानिकी चलवा तो से नंबरटा भी कम हो आमर हेल्थ सिस्टम उपर भी कम प्रेसर पड़े। तो सेटा पाई मु आपन समस्तंकु निवेदन करुछि जे मास्क पिंधंतु घरे रहंतु सुरक्षित रहंतु आउ आमे साथे मिलिकी कोरोना को हराइबा। धन्यवाद।